ହାଏ ଫ୍ରେଣ୍ଡସ, ବର୍ତ୍ତମାନ ଆମେ 8K କ୍ୱେଶ୍ଚିନ୍ କୁ ସଲ୍ଭ କରିବା। ତ 8K ର କ୍ୱେଶ୍ଚିନ୍ ଥିଲା n plus n minus 1 ବ୍ରାକେଟ ଅଛି plus n minus 2 ବ୍ରାକେଟ ଥିଲା। ଏଇଭଳି ଆମର ଗଲେ s n କେତେ, ଅର୍ଥାତ୍ ପ୍ରଥମ n ଟି ପଦର ସମଷ୍ଟି କେତେ। ତ ଆମେ ପ୍ରଥମେ କ୍ୱେଶ୍ଚିନ୍ ଲେଖିବା କଥା n କମା n, ଏଇଟା ପ୍ରଥମେ ଉତ୍ତର ଲେଖିବା କଥା ଯେ n plus n plus 1 plus n minus 2 ଏମିତି କମା ଡଟ ଡଟ ଡଟ। ତ ଏହି କ୍ଷେତ୍ରରେ ଯଦି ଆମେ n କମା n minus 1 କମା n minus 2 ଏଇଭଳି କମା ଦେଇକି ଲେଖିବା, ତେବେ ନିଶ୍ଚୟ ଭାବରେ n ରୁ n minus 1 1 କମ, n minus 2 1 କମ, ଏଭଳି ଭାବରେ 1 କମି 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 ଯାଉଛି। ତ 1 କମି କମି ଯାଉଛି ଅର୍ଥାତ୍ ଗୋଟିଏ ପଦ ତା ପୂର୍ବ ପଦ ଭିତରେ ଅନ୍ତର ସମାନ, ଅର୍ଥାତ୍ ସମାନ ଅନ୍ତର ମିଳୁଛି, ତେଣୁ ତାକୁ କୁହାଯିବ ସମାନ୍ତର ପ୍ରଗତି। ତ ଏହି ସମାନ୍ତର ପ୍ରଗତିରେ ପ୍ରଥମ ପଦ a ଇକ୍ୱାଲ ଟୁ n ଏବଂ d କେତେ ନା n minus 1 minus n, ତ ଫେରି ଦେଲେ ପାଇଲେ ମାଇନସ ଚିହ୍ନ। ପ୍ରତ୍ୟେକ କ୍ଷେତ୍ର ସେମିତି n minus 2 minus n minus 1 ଫେରନ୍ତୁ ପାଇବେ ମଧ୍ୟ minus 1। ତ ପ୍ରତ୍ୟେକ କ୍ଷେତ୍ରରେ d ହେଉଛି minus 1, ଅର୍ଥାତ୍ ସାଧାରଣତଃ d ଇକ୍ୱାଲ ଟୁ minus 1। ତ ଆମେ sn କାଢିବା ପାଇଁ ହେଲେ ଆମକୁ sn କାଢିବାର ଯାହା ଫର୍ମୁଲା sn ଇକ୍ୱାଲ ଟୁ n ବାଇ 2 ହୋଲି ଟୁ a ପ୍ଲସ l, ଯୋଉଠି l ହେଉଛି ଶେଷ ପଦ ବା tn। ତେଣୁ l ଆମ ପାଖରେ n ତ ଜଣା ଅଛି, ଯେହେତୁ n କହିଛି n ଅଛି, ତ ଆନ୍ସର n ଆକାରରେ ହିଁ ଆସିବ, କାରଣ ସଂଖ୍ୟା ନାହିଁ ଏଠି n n minus 1 n minus 2 ଏଭଳି ଆକାରରେ ଅଛି। ତ ଯାହା ବି ଆନ୍ସର ଆସିବ ତା ଆନ୍ସର ମଧ୍ୟ n ଆକାରରେ n ରୂପରେ ଆସିବ। ତ sn ଇକ୍ୱାଲ ଟୁ n ବାଇ 2 ହୋଲି ଟୁ a ପ୍ଲସ l, a ଆମକୁ ଜଣା ଅଛି n, କିନ୍ତୁ l ଯାହାକି ଶେଷ ପଦ ବା tn ସାଧାରଣ ପଦ ତାହା ଆମକୁ ଜଣା ନାହିଁ। ତ tn ହଉଛି କେତେ ନା a ପ୍ଲସ n minus 1 ଇଣ୍ଟୁ d, a ର ମୂଲ୍ୟ ଲେଖିଲି n ପ୍ଲସ n minus 1 ଇଣ୍ଟୁ d ର ମୂଲ୍ୟ ଲେଖିଲି minus 1। ତ n minus n ପ୍ଲସ n minus n ପ୍ଲସ 1, n minus 1 କଟିଗଲା ପ୍ଲସ 1 ହେଇଗଲା, ତ tn ହେଇଗଲା 1। tn ର ମୂଲ୍ୟକୁ ଏଠି ପ୍ରୟୋଗ କରିଦେବେ ଯାହା ହଉଛି l ବୋଲି, ଯାହା ହଉଛି l। ତ n ବାଇ 2 ହୋଲି ଟୁ a ଯାହା ଲେଖିଲି n ପ୍ଲସ l ଯାହା ଇକ୍ୱାଲ ଟୁ tn ଯାହା ଇକ୍ୱାଲ ଟୁ 1, ତ n ପ୍ଲସ 1, ତ n ଇଣ୍ଟୁ n ପ୍ଲସ 1 ବାଇ 2 ହଉଛି sn। ତ ଇଏ ଥିଲା 8K ଲାଷ୍ଟ ପାର୍ଟରେ ଆମେ 8L କୁ, ନେକ୍ସଟ ପାର୍ଟରେ ଆମେ 8L କୁ ସଲ୍ଭ କରିବା।